ओडिशा टीवी मीडिया केउ पटे किए केउ दल पाखरे अधिक मीडिया समर्थन मीडिया समर्थन बिना हत हताश कुआ जाए गणमाध्यम ही राजनैतिक दलर भाग्य और भविष्य निर्धारण करे। गणमाध्यम जरिया रे लोकंक पाखरे टिकनिक खबर पहुंचुतिबारु राजनैतिक दल अपेक्षा साधारण लोकंकर अधिक भरोसा गणमाध्यम उपर रहिथाय जेउतिपई राजनैतिक दलगुडिक निज समर्थन रे लोकंक पाखरे खबर पहुंचाइबाकु गणमाध्यम को गेल्हापुअ करिथांती। आउ एबे ओडिशा राजनीति रे गणमाध्यम गुडिक राजनैतिक दल भितरे एक प्रकार बांटी होई जाइछंती कहिले अत्युक्ति होब नाही, कारण अधिकांश गणमाध्यम प्रच्छद पटरे रहिछि राजनैतिक व्यक्तित्वक हात जेउमानक इंगित रे एबे गणमाध्यम दल माध्यम रे परिणत होइतिबा चर्चा हेउछि। खास करी ओडिशा रे टेलीविजन मीडिया एबे दलवारी भाग भाग होइतिबा नै सोशल मीडिया रे चर्चा हेउछि। तेबे केउ मीडिया କେଉଁ ଦଳ ସମର୍ଥନରେ ରହିଛି ଓ କିଭଳି ଢଙ୍ଗରେ ଖବର ପ୍ରସାରଣ କରୁଛି ତାହା ସୋସିଆଲ ମିଡିଆରେ ୟୁଜର୍ସଙ୍କ କମେଣ୍ଟକୁ ଅନୁସରଣ କଲେ ବେଶ ଭଲ ଭାବେ ଜାଣିପାରିବେ। ଓଡ଼ିଶାର ପ୍ରମୁଖ ଟିଭି ମିଡିଆର ମାଲିକାନା ରାଜନୈତିକ ବ୍ୟକ୍ତିତ୍ୱ ନଚେତ ତାଙ୍କ ପାରିବାରିକ ମାଲିକାନାରେ ରହୁଛି, ଯାହାର ଫାଇଦା ରାଜନୈତିକ ଦଳ ଉଠାଉଥିବା ଦେଖିବାକୁ ମିଳୁଛି। ଓଡ଼ିଶାର ପ୍ରମୁଖ ଟିଭି ଗଣମାଧ୍ୟମ ଉପରେ ଯଦି ନଜର ପକାଇବା ତେବେ ଅର୍ଗସ୍ ନନ୍ଦିଘୋଷ ଟିଭି ସମ୍ପୂର୍ଣ୍ଣ ରୂପେ ଦଳୀୟ ଭିତ୍ତିରେ ବାଣ୍ଟି ହୋଇଯାଇଥିବା କୁହାଯାଉଛି। ନନ୍ଦିଘୋଷ ଟିଭି ବିଜେଡି ସମର୍ଥନରେ ଖବର ପ୍ରସାରଣ କରୁଥିବା ବେଳେ ବିଜେପିକୁ ଟାର୍ଗେଟ୍ କରୁଛି। ସେହିଭଳି ଅର୍ଗସ୍ ଟିଭି ବିଜେପିକୁ ଅଧିକ ଟେକୁଥିବା ବେଳେ ବିଜେଡିକୁ ବଦନାମ କରିବାକୁ ଟିକିଏ ବି ସୁଯୋଗ ହାତଛଡ଼ା କରୁନଥିବା କୁହାଯାଉଛି। କିନ୍ତୁ ଅନ୍ୟ ଚ୍ୟାନେଲ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ନ୍ୟାୟରେ ଆଗକୁ ବଢ଼ୁଥିବା କୁହାଯାଉଛି। ଓଟିଭିର କେଉଁ ଦଳ ପ୍ରତି ସଫ୍ଟ କର୍ଣ୍ଣର ଅଧିକ ରହିଛି ତାହା ବୋଧହୁଏ ଅନେକଙ୍କୁ ଜଣା। ନିଜକୁ ନିରପେକ୍ଷ ଦର୍ଶାଇବାକୁ ଓଟିଭି 80-20 ଅନୁପାତରେ ଖବର ପ୍ରସାରଣ କରୁଥିବା କୁହାଯାଉଛି। ଯେହେତୁ ବୈଜୟନ୍ତଙ୍କ ପରିବାର ମାଲିକାନାରେ ଓଟିଭି ରହିଛି, ତେଣୁ ବିଜେପି ପ୍ରତି ଭଲ ପାଇବା ରହିବା ସ୍ୱାଭାବିକ କଥା। ତେବେ ବ୍ୟବସାୟିକ ଦୃଷ୍ଟିକୋଣରୁ ସରକାରଙ୍କ ସପକ୍ଷରେ 20% ଖବର ଦେଖାଇବାକୁ ଓଟିଭି ବାଧ୍ୟ ହେଉଥିବା କୁହାଯାଉଛି। ଅନ୍ୟପଟେ ଗତ କିଛି ବର୍ଷ ହେବ ସୁବିଧାବାଦୀ ଭୂମିକାରେ କନକ ନ୍ୟୁଜ୍କୁ ଦେଖିବାକୁ ମିଳୁଥିବା ସାଧାରଣରେ ଚର୍ଚ୍ଚା ହୁଏ। ମାଲିକ ସୌମ୍ୟ ପଟ୍ଟନାୟକଙ୍କ ଭଳି କନକ ନ୍ୟୁଜ୍ର ଆଭିମୁଖ୍ୟରେ ମଧ୍ୟ ଅନେକ ଥର ପରିବର୍ତ୍ତନ ଦେଖିବାକୁ ମିଳେ ବୋଲି କୁହାଯାଏ। ଆଉ ସାମ୍ପ୍ରତିକ ସ୍ଥିତିରେ କନକ ନ୍ୟୁଜ୍ ଉଭୟ ବିଜେଡି ଓ ବିଜେପି ସହ ହାତେମାପି ଚାଖଣ୍ଡେ ଚାଲିବା ନୀତିରେ ଆଗକୁ ବଢ଼ୁଥିବା ଚର୍ଚ୍ଚା ହେଉଛି। ଯେହେତୁ ସୌମ୍ୟ ଶାସକ ଦଳର ବିଧାୟକ, ତେଣୁ 60-40 ଅନୁପାତରେ ଖବରକୁ ସ୍କ୍ରିନ୍କୁ ଆଣୁଥିବା କୁହାଯାଉଛି। କନକ ନ୍ୟୁଜ୍ ବିଜେଡିକୁ ପୂର୍ବରୁ ଯେଉଁ ଗୁରୁତ୍ୱ ଦେଉଥିଲା ସେଥିରେ କେବଳ ହ୍ରାସ ହୋଇନାହିଁ, ବରଂ ଏହାର ଫାଇଦା ବିଜେପିକୁ ମିଳୁଥିବା ଶୁଣିବାକୁ ମିଳୁଛି। ସେହିଭଳି ବିଜେଡି ସାଂସଦ ଅଚ୍ୟୁତ ସାମନ୍ତଙ୍କ ମାଲିକାନାରେ ଥିବା କଳିଙ୍ଗ ଟିଭି ବିଜେଡି ସରକାରର ବିଭିନ୍ନ ବିକାଶମୂଳକ କାମକୁ ଖବର ଆକାରରେ ଲୋକଙ୍କ ପାଖରେ ପହଞ୍ଚାଉଥିବା ବେଳେ ବିଜେପି ପାଇଁ ସେତେଟା ଅସୁବିଧା ସୃଷ୍ଟି କରୁଥିବାର ଦେଖିବାକୁ ମିଳେନି। ଅର୍ଥାତ୍ କଣ୍ଟ୍ରୋଭର୍ସିରୁ ଦୂରେଇ ରହିବାକୁ ବିଜେଡି ସପକ୍ଷରେ ମାତ୍ରାଧିକ ନ୍ୟୁଜ୍ କରୁଥିବା କଳିଙ୍ଗ ଟିଭି ବିଜେପି ବିପକ୍ଷରେ ସ୍ୱରକୁ ସେତେଟା ଶାଣିତ କରୁନଥିବା କୁହାଯାଏ। ସେହିଭଳି News18 ଓଡ଼ିଆ ଓ News7 ସମଦୂରତ୍ୱ ଫର୍ମୁଲାରେ ଆଗକୁ ବଢ଼ୁଥିବା ମିଡିଆ ଖଟିରେ ଚର୍ଚ୍ଚା। ଉଭୟ ଚ୍ୟାନେଲ ପରିସ୍ଥିତି ଓ ରାଜନୈତିକ ହାୱା ଅନୁଯାୟୀ ବିଜେଡି ଓ ବିଜେପିକୁ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳୁଛି। କାହାକୁ ବେଶୀ ଟାର୍ଗେଟ୍ ନୁହେଁ କି କାହା ସମର୍ଥନରେ ବେଶୀ ଖବର ନ ଦେଖାଇ ସେଫ୍ ଜୋନ୍ରେ ରହିବାକୁ ଅଧିକ ପସନ୍ଦ କରୁଥିବା କୁହାଯାଉଛି। ତେବେ ଏହି ଦଳ ମାଧ୍ୟମ ଭିତରେ କଂଗ୍ରେସ ସମ୍ପୂର୍ଣ୍ଣ ଗୋଠଛଡ଼ା ହୋଇଥିବାର ଦେଖିବାକୁ ମିଳୁଛି। ମିଡିଆକୁ ମ୍ୟାନେଜ୍ କରିବାରେ କଂଗ୍ରେସ ସମ୍ପୂର୍ଣ୍ଣ ବିଫଳ ହୋଇଥିବା କୁହାଯାଉଛି।